ଆପଣ ଉଠିଲା ମାନେ ପାଣି ପିଇବେ ନାହିଁ, କାହିଁକି ଅଲରେଡ଼ି ଆପଣ ପାଣି ପିଇ ସାରିଛନ୍ତି, ସାଇକେଲ ଆପଣ କମ୍ପ୍ଲିଟ୍ କରିଦେଇଛନ୍ତି। ଯଦି ବେଶୀ ଶୋଷ ଅଛି କିମ୍ବା ଗୋଟେ ଲୋକଙ୍କର ହ୍ୟାବିଟ୍ ଫର୍ମେସନ୍ ହେଇଛି, ଗୋଟେ ଢୋକଟେ ଆପଣ ପାଟି ଯେମିତି ଓଦା ହେବ ସେତିକି ଆପଣ କରିପାରିବେ। ନର୍ମାଲ୍ ହ୍ୟୁମାନ୍ ବିଙ୍ଗରେ ଦରକାର ମୁଁ ଭାବୁଛି 2 ଲିଟର ହେଉଛି ସଫିସିଏଣ୍ଟ। ଆଉ ଯଦି ବେଶୀ କାହାର ଟିକିଏ ଥିବ ଇଣ୍ଟରେଷ୍ଟ ପାଣି ପିଇବା ପାଇଁ 2.5 ଲିଟର, ତା'ଠୁ ଅଧିକ ଆପଣ ପିଇବା ଦରକାର ହିଁ ନାହିଁ। କିଡ଼ନୀ ସମସ୍ୟା ଆଜିର ଏକ ସାଧାରଣ ସମସ୍ୟାରେ ପରିବର୍ତ୍ତିତ ହୋଇଛି, ଯାହା ରିସର୍ଚ୍ଚରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ମଣିଷର ବର୍ତ୍ତମାନର ଜୀବନଚର୍ଯ୍ୟା ଏହାର ଏକ ମୁଖ୍ୟ କାରଣ ସାଜିଛି। ଆଜି ଆମ ସହିତ ରହିଛନ୍ତି ଡକ୍ଟର ଦେବଦର୍ଶୀ ରଥ, ସିନିୟର କନ୍ସଲଟାଣ୍ଟ ୟୁରୋଲୋଜିଷ୍ଟ, ଡାଇରେକ୍ଟର ଅଫ୍ ୟୁରୋ ନେଫ୍ରୋ ସେଣ୍ଟର ଅଫ୍ ଏକ୍ସିଲେନ୍ସ। ଚାଲନ୍ତୁ ସାଙ୍ଗ ସାଙ୍ଗେ କଥା ହେବା ଏବଂ ବିଭିନ୍ନ ସମସ୍ୟା ବିଷୟରେ ଅଧିକ ଜାଣିବା। ସାର୍, ଯେତେବେଳେ ଆମେ ଦେଖୁଛେ ଯେ କିଡ଼ନୀ ସମସ୍ୟା ବର୍ତ୍ତମାନ ବହୁଳ ମାତ୍ରାରେ ଦେଖାଯାଉଛି ଏବଂ କୁହାଯାଉଛି ଯେ ମଣିଷର ଜୀବନଚର୍ଯ୍ୟା ଏହାର କାରଣ ସାଜିଛି, ଏହା କେତେ ଦୂର ସତ୍ୟ? କିଡ଼ନୀ ବିଷୟରେ ଯଦି ଆମେ କଥା ହେବା ତ ଆମେ ଜାଣିବା ଦରକାର କିଡ଼ନୀ କ'ଣ। ଭଗବାନ ଆମକୁ ଆକ୍ଚୁଆଲି 2ଟା କିଡ଼ନୀ ଦେଇଥାନ୍ତି ନର୍ମାଲ ଲୋକରେ, 2ଟା କିଡ଼ନୀ ଯେଉଁଟାକି ଆପଣ ଘରେ ଯେମିତି ଆପଣ ଫିଲ୍ଟରିଂ ମେସିନ୍ ରଖୁଛନ୍ତି, ଆକ୍ୱାଗାର୍ଡ ହେଲା କିମ୍ବା ଯେକୌଣସି ଗୋଟେ ପ୍ୟୁରିଫାୟର୍ ଗୋଟେ ରଖୁଛନ୍ତି, ୱାଟର୍ ପ୍ୟୁରିଫାୟର୍, ଏଇଟା ବି ସେମିତି ପ୍ୟୁରିଫାୟର୍। ତ ଏଇ ଯେଉଁ 3ଟା ପ୍ୟୁରିଫାୟର୍ ଆମର ମୋଷ୍ଟଲି ଅଛି, ଗୋଟେ ହେଉଛି ଲଙ୍ଗସ୍ ଏୟାର୍ ପାଇଁ, ଆଉ ଲିଭର୍ ଆଉ କିଡ଼ନୀ ହେଉଛି 2ଟା ଅଲଗା ପ୍ୟୁରିଫାୟର୍। କିଡ଼ନୀ ପ୍ରତି ଲୋକର 2ଟା କିଡ଼ନୀ ଥାଏ ଭଗବାନ ଦେଇଛନ୍ତି, କିନ୍ତୁ ପ୍ରତି 1000ଟା ପିଲାରେ ଯେଉଁମାନେ ଜନ୍ମ ହେଉଛନ୍ତି ସେମାନେ 1ଟି କିଡ଼ନୀରେ ଜନ୍ମ ହେଉଛନ୍ତି। ତା'ର କାମ କ'ଣ? କିଡ଼ନୀର କାମ ହେଲା ଯେତେ ଆମେ ବର୍ଜ୍ୟବସ୍ତୁ ଅଛି ଦେହରେ ସେଇଟା ପରିସ୍ରା ଆକାରରେ ତାକୁ ବାହାର କରିଦେବ, ଏକ। ଦ୍ୱିତୀୟ ହେଉଛି ତା'ର 2-3ଟା ବଢ଼ିଆ ହରମୋନ୍ ସିଏ ବାହାର ପ୍ରିପେୟାର୍ କରେ, ଯେଉଁଥିରେ କି ଆପଣଙ୍କର ଭିଟାମିନ୍ ଡି ହେଲା ଯେଉଁଥିରେ କି ଆପଣ ବୋନ୍ଟା ଶକ୍ତ ହେବ, ଆଉ ଏରିଥ୍ରୋପୋଏଟିନ୍ ହେଲା ଯେଉଁଥିରେ କି ଆପଣ ହିମୋଗ୍ଲୋବିନ୍ ଆପଣଙ୍କର ଯେଉଁ ଅଛି ସେଇଟା ବଢ଼େଇବ, ମାନେ ରଖିବ ଠିକ୍ସେ। ଏଇଟା ହେଉଛି କିଡ଼ନୀ। କିଡ଼ନୀ ବିଷୟରେ ଆମେ ଜାଣିଲା ପରେ ହିଁ ତା'ର ଜୀବନଚର୍ଯ୍ୟା କେମିତି, କିଡ଼ନୀଟାକୁ ଆମେ ରଖିପାରିବା ସବୁବେଳେ ହେଲ୍ଦି, ସେଇଟା ହେଉଛି ଆମର ସବୁଠୁ ମେନ୍ ଏମ୍। ଆଜିକା ସମୟରେ ବ୍ୟସ୍ତ ବହୁଳ ସମୟ ଆମର, ପ୍ରତି ଲୋକ ପଇସା ରୋଜଗାର କରିବ, ଘରକୁ ଚଳେଇବ, ଏଇଥିପାଇଁ ନିଜକୁ ସମସ୍ତେ ନେଗ୍ଲେକ୍ଟ କରିବାକୁ ଆରମ୍ଭ କରିଦେଇଛନ୍ତି। ଯେବେ ବି ଆମେ ଗୋଟେ ଲୋକକୁ ପଚାରୁଛେ ଯେ ଭାଇ ତୁମର ନିଜ ପାଇଁ ଟିକିଏ ସମୟ ବାହାର କର, ତ ସବୁ ଲୋକଙ୍କର ପ୍ରାୟ ଗୋଟେ କଥା ଦେଖିଥିବେ କହିବା, ମୋତେ ନିଶ୍ୱାସ ମାରିବାକୁ ସମୟ ନାହିଁ, ମୋତେ ମରିବାକୁ ସମୟ ନାହିଁ। ତ ଏଇ ୱାର୍ଡ଼ଗୁଡ଼ା ମୁଁ ଭାବୁଛି ଆମେ ଯଦି ଆମେ ବନ୍ଦ କରିଦେବା କହିବା, ରେଦର ଆମେ ତାକୁ ଫୋକସ୍ କରିବା କ'ଣ କଲେ ନିଜ ଦେହ ପାଇଁ, ଆମେ ଘଣ୍ଟାଏ 2 ଘଣ୍ଟା ଯଦି ନିଜ ଦେହ ପାଇଁ ବାହାର କରିବା, ଏଟଲିଷ୍ଟ ହାଫ୍ ଆନ୍ ଆୱାର୍ ବି 24 ଘଣ୍ଟା ଭିତରେ, ତାହେଲେ ଆମେ ଫିଟ୍ ରହିବା। ଯଦି ଆମେ ଫିଟ୍ ରହିବା ତାହେଲେ ଆମ ଫ୍ୟାମିଲି ଫିଟ୍ ରହିବ। ଯଦି ଆମେ ଫିଟ୍ ନ ରହିକି ବହୁତ ସମୟରେ ଡାକ୍ତରମାନଙ୍କ ପାଖରେ ହସ୍ପିଟାଲରେ ଯାଇକି ସମୟ ନଷ୍ଟ କରୁଛେ, ଭର୍ତ୍ତି ହେଉଛେ, ଅପରେସନ୍ କରୁଛେ କିମ୍ବା ଯାଇକି ଫାର୍ଷ୍ଟ କଥା ତ ଆପଣଙ୍କର ସମୟ ନଷ୍ଟ ହେଲା, ଦ୍ୱିତୀୟ କଥା ହେଲା ଆପଣଙ୍କର ପଇସା ବି ଖର୍ଚ୍ଚ ହେଲା, ଆଉ ସବୁଠୁ ତୃତୀୟ କଥା ହେଉଛି ମେଣ୍ଟାଲ୍ ଟ୍ରାଜେଡ଼ି ହୋଲ୍ ଫ୍ୟାମିଲି ଆଉ ନିଜ ପାଇଁ। ତ ଯଦି ଆମେ ଦେଖିବା କିଡ଼ନୀ ହେଉଛି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଅର୍ଗାନ୍ ହୋଲ୍ ଅର୍ଗାନ୍ର, ଆଉ ତାକୁ ଆମେ ସବୁବେଳେ ଫାର୍ଷ୍ଟ ପ୍ରୋଟେକ୍ଟ କରିବା ତା'ର ଆମର ଲକ୍ଷ୍ୟ। ସାର୍, ଯେତେବେଳେ ଆମେ କିଡ଼ନୀ ପ୍ରୋଟେକ୍ସନ୍ କଥା କହୁଛେ, ଜଳର କେତେ ମାତ୍ରାରେ ଆବଶ୍ୟକତା ରହିଛି କିଡ଼ନୀ ହେଲ୍ଥ ମେଣ୍ଟେନ୍ କରିବା ପାଇଁ? ଏଇଟା ଗୋଟେ ସବୁଠୁ ବଢ଼ିଆ ଟପିକ୍ ଯେ ଆମର ଆକ୍ଚୁଆଲି ୱାଟର୍ ରିକ୍ୱାୟାରମେଣ୍ଟ କେତେ। ବହୁତ ସମୟରେ ମୁଁ ଯାଏ ଟକ୍ ଦେବାକୁ, ତ ସେଇଠି ବହୁତ ଲୋକଙ୍କର ବହୁତ ପ୍ରକାର ଥାଏ, କିଏ କିଏ କହେ ଯେ ଏଜ୍ ଅନୁସାରେ, ମାନେ ସପୋଜ୍ ପ୍ରତି 10 ବର୍ଷ 11 ବର୍ଷରେ 1 ଲିଟର, କିଏ କହନ୍ତି ଯେ ପ୍ରତି 2 କିଲୋ 20 କିଲୋ ଓଜନରେ 1 ଲିଟର। ତ ବହୁତ ପ୍ରକାର ଥିଓରି ଅଛି ଯେଉଁଟାକି ଆମେ କହିପାରିବା ହେଇପାରେ ଠିକ୍ କିମ୍ବା ମିଥ୍ ବୋଲି ବି କହିପାରେ, କିନ୍ତୁ ବହି କହୁଛି ଆମକୁ ଅର୍ଗାନ୍ର କାମ ହେଲା ଏକ୍ସକ୍ରିସନ୍। 2 ଲିଟର ଏକ୍ସକ୍ରିସନ୍ ଦରକାର ଆମକୁ ପରିସ୍ରା, କ'ଣ ସେଥିରେ ଯାହା ବର୍ଜ୍ୟବସ୍ତୁ ଯାହା ଆମ ଦେହରେ ଅଛି ସେଇଟା ଯିବା ଦରକାର। 2 ଲିଟର ପରିସ୍ରା ହେବା ପାଇଁ ଯେତିକି ଆମକୁ ପାଣି ପିଇବାକୁ ପଡ଼ିବ, ସପୋଜ୍ ମନେକର ଆମେ ସବୁ ସମୟରେ ଏୟାର୍ କଣ୍ଡିସନ୍ ରୁମ୍ ରହୁଛେ, ଗୋଟେ ଘରେ ରହୁଛେ ଯେଉଁଥିରେ କି ଫ୍ୟାନ୍ ଲାଗିଛି, ତାହେଲେ ଆମର ମୋଷ୍ଟଲି ରିକ୍ୱାୟାରମେଣ୍ଟଟା 2 ଲିଟରରୁ 2.5 ଲିଟର ଭିତରେ ସୀମିତ ରଖିଲେ ବେଟର୍। କିନ୍ତୁ ଯେଉଁମାନେ
ବାହାରେ କାମ କରୁଛନ୍ତି, ଖରାକୁ ବେଶୀ ଏକ୍ସପୋଜ୍ ହେଉଛନ୍ତି, ମାର୍କେଟିଂ ଜବ୍ରେ ଅଛନ୍ତି, ତାହେଲେ ତାଙ୍କୁ ଆଉ ହାଫ୍ ଲିଟର ଆମେ ଏକ୍ସଟ୍ରା। ଯେଉଁମାନେ ଚାଷ କାମ କରୁଛନ୍ତି ଶ୍ରମିକ, ସେମାନଙ୍କୁ କ'ଣ ନା ଝାଳ ବହୁତ ପ୍ରବଳ ବହେ, ତାକୁ ଧରିକି ଆମେ ଆଉ ଦେଢ଼ ଲିଟର ଦୁଇ ଲିଟର ଏକ୍ସଟ୍ରା। ତ ଯଦି ଯେଉଁ ଗୋଟେ ଲୋକ କାମ ଯେଉଁ ରକମ କରୁଛି ସେହି ଅନୁସାରେ ପାଣି ପିଇବାଟା ହେଉଛି ଜରୁରୀ। ବଟ୍ ବାଇଏନ୍ଲା ଯଦି ଯେମିତି ମ୍ୟାଡ଼ାମ୍ ପଚାରିଲେ କେତେ ଆମକୁ ନର୍ମାଲ ହ୍ୟୁମାନ୍ ବିଙ୍ଗରେ ଦରକାର, ମୁଁ ଭାବୁଛି 2 ଲିଟର ହେଉଛି ସଫିସିଏଣ୍ଟ। ଆଉ ଯଦି ବେଶୀ କାହାର ଟିକିଏ ଥିବ ଇଣ୍ଟରେଷ୍ଟ ପାଣି ପିଇବା ପାଇଁ 2.5 ଲିଟର, ତା'ଠୁ ଅଧିକ ଆପଣ ପିଇବା ଦରକାର ହିଁ ନାହିଁ। ସାର୍, ଇଏ ତ ଥିଲା ଜଳର କଥା। ଆମେ ପୁଣି ଥରେ ଫେରିବା, ଯେତେବେଳେ ଜୀବନଚର୍ଯ୍ୟା କଥା କହୁଛେ ସେତେବେଳେ ଜୀବନଚର୍ଯ୍ୟାର ଅନ୍ୟ ଏକ ମାନେ ଅଙ୍ଗ ହେଉଛି ସ୍ଲିପିଂ ଟାଇମ୍। ଆମେ କେତିକି ସମୟ ନିଦ୍ରା ନେବା ଉଚିତ, ଆଉ ଆମର ଯଦି ନିଦ୍ରାରେ ଅଭାବ ହେଉଛି କିଡ଼ନୀ ତା ଦ୍ୱାରା ପ୍ରଭାବିତ ହୁଏ କି? କିଡ଼ନୀ ସହିତ ନିଦ୍ରାର କିଛି ରିଲେସନ୍ ନାହିଁ ରେଦର। ମୁଁ ଗୋଟେ କଥା କହିବି, ଯେତେବେଳେ ଆମେ ଶୋଇ ପଡ଼ୁଛେ ତାହେଲେ କିଡ଼ନୀକୁ ବେଶୀ ଯାଉଛି ବ୍ଲଡ଼, କାହିଁକିନା ଆମେ ଆମର ହାତ ଗୋଡ଼ ସବୁ କାମ କରିବା ବନ୍ଦ କରିଦେଲା ଆମେ ଶୋଇପଡ଼ିଲେ। କେବଳ ବ୍ଲଡ଼ ଗଲା କାହାକୁ? ହାର୍ଟକୁ ଗଲା, ଲଙ୍ଗସ୍କୁ ଗଲା, ବ୍ରେନ୍କୁ ଗଲା, ଲିଭରକୁ ଗଲା। ଦି ଆର୍ ଅଲ୍ ଦ ପ୍ରାଇମେରୀ ଇମ୍ପୋର୍ଟାଣ୍ଟ ଅର୍ଗାନ୍ ଯେଉଁଠିକି ବ୍ଲଡ଼ ଯାଏ। ନର୍ମାଲ ସମୟରେ ତା'ର 20% to 25% ଆସୁଛି ବ୍ଲଡ଼ ପ୍ରତି ମିନିଟ୍ରେ ଫିଲ୍ଟ୍ରେସନ୍ ପାଇଁ, ସେ ସମୟଟା 35% to 40% ହେଇଯାଏ ଯେତେବେଳେ ଶୋଇପଡ଼ୁଛେ। ସେଥିପାଇଁ ସବୁ ଲୋକଙ୍କର ରାତିରେ ବେଶୀ ପରିସ୍ରା ହୁଏ, ପ୍ରଡକ୍ସନ୍ ହୁଏ। ସେଇଥିପାଇଁ ଆମେ କ'ଣ କରୁ, ଯେକୌଣସି ଲୋକ ବୟସ୍କ ହୁଅନ୍ତୁ କିମ୍ବା ମଧ୍ୟବର୍ଗ ଲୋକ ହୁଅନ୍ତୁ, ଆମେ ସମସ୍ତଙ୍କୁ କହୁ ଯାହା ଆପଣ ପାଣି ପିଇବା ଦରକାର। ସପୋଜ୍ ମନେକର ଆପଣ 2.5 ଲିଟର ପାଣି ପିଇଲେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ 1.5 ରୁ 2 ଲିଟର ପାଣି ଆପଣ ପିଇ ଦିଅନ୍ତୁ। ସନ୍ଧ୍ୟା ପରେ ଶୋଇବାର ଘଣ୍ଟାଟେ ପୂର୍ବ ପର୍ଯ୍ୟନ୍ତ, ସପୋଜ୍ ମନେକର ଆପଣ ଡିନର୍ କଲେ 9ଟା ବେଳେ, ଶୋଇବାକୁ ଯାଉଛନ୍ତି 10:30 ବେଳେ, ତ ଏଇ ଯେଉଁ 9ଟା ସନ୍ଧ୍ୟା 5ଟା 6ଟାରୁ 9ଟା ଭିତରେ ଆପଣ ମ୍ୟାକ୍ସିମମ୍ 1.5 ଲିଟର ପାଣି ପିଅନ୍ତୁ। 1.5 ଗ୍ଲାସ୍ ପାଣି ଆପଣଙ୍କୁ ଇନକ୍ଲୁଡ଼ିଙ୍ଗ ୟୋର୍ ଡିନର, ଯେଉଁ ଲୋକ ଔଷଧ ଖାଉଛି ଔଷଧ ସବୁ ମିଶେଇକି ଆପଣ ଯଦି ଏଇରକମ କରିବେ ତାହେଲେ କ'ଣ ହେବ ନା, ଯେତେବେଳେ ଆପଣ ପରିସ୍ରା କରିକି ଶୋଉଛନ୍ତି ରାତିରେ ତାହେଲେ ଦିନଯାକର ଯେତେ ପାଣି ପିଇଛନ୍ତି ଏଟଲିଷ୍ଟ 80% ଆପଣଙ୍କର ଡ୍ରେନ୍ ଆଉଟ୍ ହେଇଯାଇଥିବ। ଯେଉଁ 20% ବି ଏକ୍ସଟ୍ରା ଥିବ କିଡ଼ନୀକୁ ଗଲେ ଏତେ ପ୍ରେସର ଆସିବନି, ସୋ ଦ୍ୟାଟ୍ ଆପଣ ବାରମ୍ବାର ଆଉ ରାତିରେ ଉଠିବାକୁ ପଡ଼ିବନି। ଆଉ କେତେ ଲୋକଙ୍କର ଥାଏ ଅଭ୍ୟାସ ଯେ ଯେତେଥର ଉଠିବେ ସେତେଥର ସେମାନେ ପାଣି ପିଇବେ ପରିସ୍ରା କଲାମାନେ। ବାରମ୍ବାର ମୁଁ କହୁଛି, ସବୁ ଟିଭି ଚ୍ୟାନେଲ ସବୁଠି ମୁଁ କହିଆସିଛି, ଆପଣ ଉଠିଲା ମାନେ ପାଣି ପିଇବେ ନାହିଁ, କାହିଁକି ଅଲରେଡ଼ି ଆପଣ ପାଣି ପିଇ ସାରିଛନ୍ତି, ସାଇକେଲ ଆପଣ କମ୍ପ୍ଲିଟ୍ କରିଦେଇଛନ୍ତି। ଯଦି ବେଶୀ ଶୋଷ ଅଛି କିମ୍ବା ଗୋଟେ ଲୋକଙ୍କର ହ୍ୟାବିଟ୍ ଫର୍ମେସନ୍ ହେଇଛି, ଗୋଟେ ଢୋକଟେ ଆପଣ ପାଟି ଯେମିତି ଓଦା ହେବ ସେତିକି ଆପଣ କରିପାରିବେ। ମ୍ୟାଡ଼ାମ୍ ଯେମିତି କହିଲେ ଯେ ନିଦ ସହିତ ତା'ର କ'ଣ ସ୍ଲିପ୍ ପ୍ୟାଟର୍ନ ସହିତ ତା'ର କ'ଣ ଅଛି କି ରିଲେସନ୍, ମୁଁ କହିବି ଯଦି ପରିସ୍ରା ଅଧିକା ଲାଗିଲା ଅଟୋମେଟିକାଲି ଆପଣଙ୍କ ସ୍ଲିପ୍ ପ୍ୟାଟର୍ନ ଡିଷ୍ଟର୍ବ ହେବ, ଆପଣ ବାରମ୍ବାର ଉଠିବେ ପରିସ୍ରା କରିବାକୁ ଯିବେ, ବେଶୀ ପିଇବେ ବେଶୀ ପରିସ୍ରା କରିବେ, ସେଥିପାଇଁ ରିକ୍ୱାର୍ଡ ଆମାଉଣ୍ଟରେ ପିଇବେ, ରାତିରେ ଉଠିବେ ନାହିଁ। ଆପଣଙ୍କ ଜୀବନଚର୍ଚ୍ଚା ଯେଉଁ କହୁଛନ୍ତି ପୁରା ମେଣ୍ଟେନ୍ ହେଇକି ରହିବ ଲାଇଫ୍। ଥ୍ୟାଙ୍କ ୟୁ ସୋ ମଚ୍ ସାର୍, ଆମକୁ ଟାଇମ୍ ଦେଲେ ଆଉ ଏତେ ସୁନ୍ଦର ଭାବେ ଇନଫର୍ମେସନ୍ ଦେଲେ ରିଗାର୍ଡିଂ କିଡ଼ନୀ ଷ୍ଟୋନ୍। ବହୁତ ବହୁତ ଧନ୍ୟବାଦ। ଆପଣ କେବେ ବି ଯଦି ସମୟ ପାଇଲେ, ଯଦି ରୋଗ ନ ହଉ କାହାକୁ, ଯଦି କେତେବେଳେ ରୋଗରେ ପୀଡ଼ିତ ହେଲେ ଏହି ପ୍ରକାର ୟୁରୋଲୋଜିର ପ୍ରୋବ୍ଲେମରେ, ତାହେଲେ ମୋର ରହିବ ରିକ୍ୱେଷ୍ଟ ଆପଣଙ୍କୁ ଥରେ ଆସିକି ଭିଜିଟ୍ କରନ୍ତୁ। ଇଟ୍ସ ଏ ଭେରି ଆଡ଼ଭାନ୍ସ ସେଣ୍ଟର, ଏଥିରେ ଆପଣ ସବୁ ପ୍ରକାର ସର୍ଜରୀ କରିପାରିବେ। ଆଉ ଦ୍ୱିତୀୟ କଥା ହେଉଛି ଭେରି କ୍ୱିକ୍ ଟଚ୍ ଆଣ୍ଡ ଗୋ, ଆପଣ ଆସିଲେ ପରୀକ୍ଷା କଲେ ଦେଖେଇଲେ, ଯଦି ସର୍ଜରୀ ଦରକାର, ବହୁତ ସମୟରେ ସର୍ଜରୀ ଦରକାର ପଡ଼ୁନଥାଏ ଆମ ପାଖକୁ ପେସେଣ୍ଟ ଆସନ୍ତି ସର୍ଜରୀ କରିବା ପାଇଁ, ଆମେ ମନା କରିଦେଉ। ଆଉ ଯଦି ଆପଣ ସର୍ଜରୀ କରିବାକୁ ଚାହୁଁଛନ୍ତି ଆଡ଼ଭାନ୍ସ ସେଣ୍ଟରରେ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଅପରେସନ୍ କରନ୍ତୁ, ଆଉ ସୁସ୍ଥ ରୁହନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍ ସାର୍। ଦେଖୁଥିଲେ ଆମେ ସାର୍ଙ୍କ ସାଙ୍ଗେ କଥା ହେଉଥିଲେ, ସାର୍ ଅତି ସୁନ୍ଦର ଭାବେ ବୁଝାଉଥିଲେ ଯେ ପ୍ରକୃତରେ ଯଦି କିଡ଼ନୀ ଷ୍ଟୋନ୍ ହେଉଛି ତାହେଲେ ଏହା ପାଇଁ ଚିନ୍ତିତ ହେବା ଆବଶ୍ୟକ ନାହିଁ, କାରଣ ବର୍ତ୍ତମାନ ଟେକ୍ନୋଲୋଜିର ଏତେ ବିକାଶ ହେଇସାରିଲାଣି ଯେ ଆପଣ ଗୋଟେ ଦିନ ଭିତରେ ଏହାର ସର୍ଜରୀ କରିପାରିବେ ଏବଂ ଫୁଲ୍ ଟୁ ସୁସ୍ଥ ରହିପାରିବେ। ଭୁବନେଶ୍ୱରରୁ ସମ୍ଦତା ମିଶ୍ର, ନ୍ୟୁଜ୍ 18 ଲୋକାଲ୍।